ସିଟ୍ ଲାଇଫ୍‌ରେ ଫର୍ଷ୍ଟ ଟାଇମ୍ ମୁଁ ମାଡ଼ ଖାଇଲି ମା, ସେ ଭାରିଏସନ୍ ଲୋକଟାକୁ ମୁଁ କିଏ ଚିହ୍ନେଇଦେବି? ଶୋଇଥିବା ଘୋଡ଼ାକୁ ଉଠେଇବାଟା କ'ଣ ନିହାତି ଦରକାର ମାମୁଁ? ଏ କ୍ରେଜି ଡାଇରୀରେ ଶୋଇବା ଘୋଡ଼ାର ପେଜ୍ ହିଁ ନାହିଁ। ମାନେ ପୁଣି ଥରେ ମାଡ଼ ଖାଇବ? ତାକୁ ମାରିବା। କମ୍ ଅନ୍, ଫୋନ୍ ଦେ। ନିଅ ମାଡ଼ ଖାଅ। ଏ ଗରମ ଅଲଟେ ଖାଇକି ଯା। ଏ ତୋ ଫୋନ୍ ବଜୁଛି। ମେସେଜ ଶ୍ରୁତି। ହାଇ ସ୍ୱିଟ୍ ହାର୍ଟ, କ'ଣ କରୁଛ? ସ୍ୱିଟ୍ ହାର୍ଟ, ୱାଓ, ମାମଲାଟା ବହୁତ ଇଣ୍ଟରେଷ୍ଟ ଲାଗୁଛି। ମୁଁ ଏବେ ତାକୁ ଏକ୍ସାଇଟେଡ୍ କରୁଛି, ତମ ମେସେଜ ପାଇଁ ୱେଟ୍ କରିଛି। ଆଉ ତମେ ତମରି କଥା ଚିନ୍ତା କରୁଛି, ଖାଇବା ବି ଖାଇନି ଜାଣିଛ ନା? ମୁଁ ବି ଏ ପର୍ଯ୍ୟନ୍ତ ଗାଧେଇନି। ନଗା ଦେଇକି କେମିତି ଅଛି ଅସନାଟା? ତମ ଟାଙ୍କିରେ ପାଣି ନାହିଁ କି? ନୋ ନୋ ନୋ, ହାର୍ଟ ପ୍ରୋବ୍ଲେମ। ଏ ୟୁ ଚଗଲା, ୟୁ ୱାଣ୍ଟ କିସେସ? ପୁଚୁକୁ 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 ଆଉ ରେ ବନ୍ଦ ହବୁ ନାଇ ପୁଚୁକୁ ପୁଚୁକୁ। ଆର ଫୋନ ବାପା କିଏ ଗୋଟେ ଶ୍ରୁତି? ଶ୍ରୁତି ହଁ। ଆରେ ହଁ, ଝିଅଟା ବହୁତ ମେସେଜ ପଠୁଛି। କିଏ ସେ ଝିଅ? ଝିଅ ନୁହେଁ, ବୁଢ଼ୀଟା 60 ପ୍ଲସ, ପ୍ରୋଭିଡେଣ୍ଟ ଫଣ୍ଡକୁ ଗ୍ୟାରେଣ୍ଟି ରଖି ଲୋନ୍ ନେଇଛି। ତାକୁ ସୁଝିବାର ଲେଟ୍ ହଉଛି ବୋଲି ଡହଳ ବିକଳ ହଉଛି। ଅଜଣା ଥରେ ବେକାରିଆ ମେସେଜ ପଠେଇଦେଲି ରେ। ଏଜ୍ ରେ ୟୁ ଟିଚିଂ କହି ମୋ ଉପରେ କେସ୍ ଲଦବ ରେ। ଟିକେ ବୁଦ୍ଧି ଖଟି ମ୍ୟାନେଜ କରିଦବୁ ପ୍ଲିଜ। ନିଦ ଜମା ହଉନି, କ'ଣ କରିବି କୁହ ମୁଁ। ଆରେ ଫୁଲକା, ମାରିଲେ ଗୋଟେ କେଜି ତଳକୁ ଖସିଯିବୁ। ବାପରେ, ଇଏ ମୋତେ କ୍ୟାଚ୍ କରିଦେଲା। ଆଜି କ୍ଲାସ ସରିବା ମାତ୍ରେ କିଛି ଗୋଟେ କ୍ରେଜି ପ୍ଲାନ କର ମାମୁଁ। ମୁଁ ଅଛି ପରା, ମୈଁ ହୁଁ ନା। ବାଏ ମାମୁଁ। ମାମୁଁ, ହ୍ୱାଟ୍ସ ଇଟ୍? ତାରି ଫୋନ। ଓହୋ, ତାର କ'ଣ ଆଭଏଡ କରିବା ନା କ'ଣ ଦେବା? ଦୂରେଇ ଦବାଟା ହିଁ ବେଟର। ଏମିତି କି? ହ୍ୟାଲୋ, କ'ଣ କରେ ଫୁଲକା, ତୁ କ'ଣ ଫୋନ ଉଠେଇଲୁ? ଝିଅ କୋଉଠି? ଝିଅ ମନ୍ଦିରରେ ଅଛି। ମନ୍ଦିରରେ? ହଁ, ତମ ପରି ଲଭର ମିଳିଲେ ପୁଟବର୍ତ୍ତୀ ଆସିକି ଦର୍ଶନ କରିବ ବୋଲି ମାନସିକ କରିଥିଲା, ଆମେ ବି ସେଇଠି ଅଛୁ। ଆରେ ମୁଁ ବି ପୁଟବର୍ତ୍ତୀରେ ଅଛି, ସେମ୍ ଟୁ ସେମ୍ ମାନସିକ। ଫୁଲ ବାଲା ପୁଟବର୍ତ୍ତୀରେ ଅଛି କହୁଛି। ହଁ କହରେ, କ'ଣ ହେଲା? ଓ ସରି ସରି, କୁହନ୍ତୁ। ମିଶିକି ଦର୍ଶନ କରିବାକୁ ଯିବା, ତମମାନେ ଏବେ କୋଉଠି? ମିଶିକି ଦର୍ଶନ କେମିତି କରିବା, ହେଇପାରିବନି, ଏଠି ଟ୍ରାଫିକ ବହୁତ ଜାମ ଅଛି, ଲୋକମାନେ ପ୍ରଚୁର ଅଛନ୍ତି। ଆରେ ଆରେ, ଫେଲ ରେ, ଏଇ ଦେଖିକି ଚାଲ। ଆଉ ଗୋଡ଼ ଉପରେ ଚଢ଼ି ଯାଉଛୁ କ'ଣ? ମୂର୍ଖ କୋଉଠିକାର, ଚପଲ ଧରିକି ଶିଖିବି। ଏ ଫୁଲକା, ତମକୁ ନୁହଁ ସାର, ତମକୁ ନୁହଁ ସାର, ଗୋଟେ କାମ କରୁନୁ ସାର। କ'ଣ କରିବି? ମିଶିକି ଦର୍ଶନ କରିବାଟା ହେଇପାରିବନି ସିନା, ତମେ ଏକୁଟିଆ ଦର୍ଶନ କରି ସେଠୁ ଚାଲି ଚାଲି ବାଙ୍ଗାଲୋର ଚାଲି ଆସ, ଝିଅ ହାପି ଫିଲ୍ କରିବ। ଆରେ ହେ ଫୁଲକା। ହଁ କ'ଣ? ଏଇଟା କ'ଣ ପୁଟ ପଡ଼ତି? ହଁ ଏଇଟା କ୍ରେଜି ଲାଗିବ ବୋଲି। ଶ୍ରୁତି ଟିକେ ସେପଟକୁ ଯାଅ ପ୍ଲିଜ, ତୁ ଟିକେ ଆଡ଼େ କହିଲୁ। ହଁ, ଏଇ ଚାଷମାଟା ତୋର ନା? ହଁ, କାଲି କିଣି। କ'ଣ କହୁଥିଲୁ, ଚାଲି ଚାଲି ବାଙ୍ଗାଲୋର ଚାଲି ଆସ, ମାନେ ସେଇଟା ବି କ୍ରେଜି ପରି ଲାଗିବ ବୋଲି। କ୍ରେଜି? ସିଏ ତ କେବଳ ମୋ ଖୁସି ପାଇଁ। ଆଲୋ ଆଲୋ, ତମକୁ ଖୁସି କରିବାକୁ ମୁଁ ଅଛି ପରା। ହ୍ୱାଟ ଇଜ୍ ଦିସ୍? ଏପଟେ ନମ୍ରତା, ଏପଟେ ଭାଲେନ୍ସ। ପର୍ସନକୁ ନେଇ ପରଫର୍ମାନ୍ସ ବଦଳରେ ପାଗଳ ଫୁଲକା। ଏଇଠି ତମର କିଛି ଆପତ୍ତି ନଥିଲେ ଆମେ ସନ୍ଧ୍ୟାବେଳେ ସିନେମା ଯିବା? ନାହିଁ ଯେ, ମୋର 4:00 ପର୍ଯ୍ୟନ୍ତ କ୍ଲାସ ଅଛି। ସୋ ତ 5:00 ରେ, 4:30 ରେ ମୁଁ ଟିକେଟ କାଟି ଏଠିକି ଚାଲି ଆସିବି, ତମେ ଯିବ ନା? ମାନେ ତମେ ଯିବ? ମୁଁ କ୍ଲାସ କୁ ଯାଉଛି, ବାଏ ବାଏ। ହାଏ ରେ ଫୁଲକା, ସନ୍ଧ୍ୟାବେଳେ ଝିଅ ଫୋନ ନ ଉଠେଇ ଯଦି ତୁ ଉଠେଇଲୁ କ'ଣ କରିବି ଜାଣିଛୁ? ଜାଣିନି। ଏଥର କ୍ରେଜିରେ ମୁଁ ତେରେ ଭଜିକୁ ପକଡ଼କେ ଉସେ କାଟ କାଟକେ କଟ ମିର୍ଚ ବନାକେ ତୁଝେ ହିଁ ଖିଲା ଦୁଙ୍ଗା। ମତେ ହିଁ ଖାଇବୁ? ତମେ ହିନ୍ଦୀ ଭଲ ଭଲ ଦେଖାଯାଉଛି। ଆସିଛି, ବାଏ ବାଏ।